ଅନୁଚିନ୍ତା ନମ୍ବର 2। କର୍ମମୟ ଏ ସାରା ସଂସାରଟା, ପ୍ରତିଯୋଗୀ ମାଳମାଳ। କାହାର ସମୟ ଅଭାବ ପଡ଼ୁଛି, କାହାର କଟେ ନା ବେଳ। ଆମ ଜାଣତରେ ହେଉ ବା ଅଜାଣତରେ ହେଉ, କେବେ କେବେ କିଛି ଭୁଲ ନିଶ୍ଚୟ ହୋଇଯାଇଥାଏ। ଶକ୍ତି ସାମର୍ଥ୍ୟରେ ସବୁକିଛି କିଣି ହୁଏ ନାହିଁ। ଭରସା ଆଉ ବିଶ୍ୱାସରେ ସବୁକିଛି କରି ପାରିବା ସମ୍ଭବ। ଘୃଣା ତ କେହି ବି କରିପାରିବ, କିନ୍ତୁ ଭଲ ପାଇବା ଦୁନିଆରେ ସବୁଠାରୁ କଷ୍ଟଲି ଗିଫ୍ଟ। ବାଟ ଚାଲୁ ଚାଲୁ କିଏ ଝୁଟୁଅଛି, କିଏ ଚାଲିଯାଏ ଘରେ, କିଏ ଯେତେ ପାରେ ଯତ୍ନବାନ ହେଲେ ସମୟ ପାଖରେ ହାରେ। ବାଟ ଚାଲୁ ଚାଲୁ କିଏ ଝୁଣ୍ଟୁଅଛି, କିଏ ଚାଲିଯାଏ ଘରେ, ଯିଏ ଯେତେ ପାରେ ଯତ୍ନବାନ ହେଲେ ସମୟ ପାଖରେ ହାରେ। ସବୁଠାରୁ ସୁନ୍ଦର ସମୟ ଯେବେ କାହା ଦୁଃଖ ଦେଖି ଭଗବାନଙ୍କୁ ପ୍ରାର୍ଥନା କର। ସବୁଠାରୁ ସୁନ୍ଦର ହୃଦୟ ଯେବେ ନିଃସ୍ୱାର୍ଥପର ଭାବେ ଅନ୍ୟକୁ ସାହାଯ୍ୟ କର। ସତ୍ୟ ନିମନ୍ତେ ସବୁକିଛି ତ୍ୟାଗ କରାଯାଇପାରେ, ମାତ୍ର ସତ୍ୟକୁ କୌଣସି ବସ୍ତୁ ପାଇଁ ତ୍ୟାଗ କରିବା ଉଚିତ ନୁହେଁ। ଅଳ୍ପକେ ଆବେଗ ହୋଇଯିବା ଲୋକମାନେ ଜୀବନରେ ବେଶୀ ଠୋକର ଖାଆନ୍ତି। ଧନ୍ୟବାଦ।